ଆସିଛି ଫଗୁଣ ଆଶାର କିରଣ ଭରି ମାନସ ପଟଳେ ରଙ୍ଗେଇ ତ କରୁ ଜୀବନକୁ ତୁମ ପ୍ରେମ ଖୁସିର ରଙ୍ଗରେ। हेलो ସମସ୍ତଙ୍କୁ ଆଜିର ହୋଲିରେ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମ ମାନଙ୍କ ଭିତରେ ଫଗୁଣକୁ ଫେରେଇ ନେଇ ଆସିଛି ଏ ସୁନ୍ଦର ପବିତ୍ର ହୋଲି ଦିବସ। ଏଇ ହୋଲିରେ ଆମ ମାନଙ୍କୁ ସାବଧାନ ରହିବାକୁ ପଡ଼ିବ, ଆମ ଆଖି ପାଇଁ, ଆମ ସ୍କିନ୍ ପାଇଁ। ଖାସ୍ କରି ଆମେ ମାନେ ଛୁଆମାନଙ୍କୁ କେୟାର ନେବା, ତାଙ୍କ ଆଖିରେ ଗୋଟେ ଛୋଟିଆ ରଙ୍ଗ ନ ବାଜିଯାଉ ଯାହାଦ୍ୱାରା ସେମାନେ ତାଙ୍କର ଦୃଷ୍ଟି ଶକ୍ତି ହରେଇ ଦେବେ। ତା ସହିତ ଆମେ ମାନେ କୁକୁର ବିଲେଇ ଯେଉଁମାନେ ପଶୁପକ୍ଷୀ ଅଛନ୍ତି ତାଙ୍କ ମାନଙ୍କୁ କେବେ ବି ରଙ୍ଗ ଲଗେଇବାନି, କାରଣ ତାଙ୍କ ସ୍କିନ୍ରେ ରଙ୍ଗ ଲଗେଇଲେ ଛାଡ଼ିବା ବହୁତ କଷ୍ଟ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ସେଟା ହେଲା ରଙ୍ଗ ଠାରୁ ଦୂରେଇ ରୁହନ୍ତୁନି। ରଙ୍ଗ ବଦଳୁଥିବା ମଣିଷ ମାନଙ୍କ ଠାରୁ ପୁରା ଦୂରେଇ ରୁହନ୍ତୁ। ଆମର ଏଇ କୋରୋନା ଭିତରେ ଚାଲିଛି କୋଭିଡ-19 ଯୋଉ ଆମେ ମାନେ ଚେଷ୍ଟା କରିବା କେମିତି ଲୋକଙ୍କଠୁ ଟିକେ ସ୍ପେସ୍ ମେଣ୍ଟେନ୍ କରିବା, ମାସ୍କ ଲଗେଇ ଯେତିକି ଦରକାର ସେତିକି ଖେଳିବା, ଅନେସେସରି ଗାଢ଼ା ରଙ୍ଗ କେବେ ବି ଲଗେଇବାନି ଯାହାଦ୍ୱାରା କାହାକୁ କଷ୍ଟ ହେବ ଛଡ଼େଇବା ପାଇଁ, ୟା ବେଶୀ କିଛି ପାଣି ବି ସରିବ। ସୋ ଗାଇସ୍, ଆମେ ମାନେ ସମସ୍ତେ ଏଇଗୁଡ଼ାକ ପାଳନ କରି ଏମିତି ଜିନିଷ ନିଶ୍ଚିତ ଭାବରେ ଖେଳିବା। ଚଲନ୍ତୁ ଆମେ ଫେରେ ଥରେ ଆଜି ରଙ୍ଗରେ ରଙ୍ଗେଇ ଯିବା। ଜୟ ଜଗନ୍ନାଥ।